ରୋମାନ୍ସ ବୋଝେ ପିକଅପ୍ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୁରୀ ଗୋ ଥାନା ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାରେ ଜଳିଲା ଗାଡ଼ି, ବେପାରୀ ଫେରାର, ଘଟଣାସ୍ଥଳରେ ଉତ୍ତେଜନା। ସିଏଚ୍ଏସ୍ସି ଅଧିକାରୀଙ୍କ ଘରେ ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ତିନିଟି ଠିକଣାରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ପିପିଲି ସତ୍ୟବାଦୀରେ ବ୍ୟାପୁଛି ବାର୍ଡ ଫ୍ଲୁ, ହଟସ୍ପଟ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍, ସତ୍ୟବାଦୀ ସାରଙ୍ଗ ଯୋଡ଼ି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମରା ହେଲେଣି 28,000ରୁ ଅଧିକ କୁକୁଡ଼ା, ଆହୁରି ମରାଯିବ 38,000। ମମତାଙ୍କ ବିରୋଧରେ ବିଜେପିର 12 ଘଣ୍ଟିଆ ବେଙ୍ଗଲ ବନ୍ଦ, ଆନ୍ଦୋଳନ ବେଳେ ଛାତ୍ରଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ଟିଏମ୍ସି କହିଲା ରାଜ୍ୟରେ ଅରାଜକତା ସୃଷ୍ଟି କରୁଛି ବିଜେପି। ଆଜି କଟକରେ କଳାଧନ ଯାଞ୍ଚ ଏସ୍ଆଇଟି ବୈଠକ, ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏକ ବୈଠକ, ଯୋଗ ଦେବେ ଇଡି ମୁଖ୍ୟ, ଆଟର୍ଣ୍ଣି ଜେନେରାଲଙ୍କ ସମେତ ବହୁ ଦୁର୍ନୀତି ନିବାରଣ ଅଧିକାରୀ। ଲାଞ୍ଚୁଆ ବାବୁଙ୍କ ତାଲିକା ଦେବ ଭିଜିଲାନ୍ସ। ରାମ ପରେ ଆଖି ବୁଝିଲା ମାମା ହାତୀ, ଚନ୍ଦକା କୁମାର ଖୁଣ୍ଟିରେ ହାତୀ ମାମାର ମୃତ୍ୟୁ। ଟ୍ରେନିଂ ପାଇଁ ଗତ March 3ରେ ନନ୍ଦନକାନନରୁ କୁମାର ଖୁଣ୍ଟି ଯାଇଥିଲା ମାମା, ମୃତ୍ୟୁର କାରଣ ଅସ୍ପଷ୍ଟ। ଜଙ୍ଗଲ ଜଗିବେ କୁକୁର, ଆଣିକି ଶିକାରୀଙ୍କୁ ଖୋଜିବ ସନ୍ଧାନୀ କୁକୁର। ପ୍ରଥମେ 10ଟି ଉଚ୍ଚ ତାଲିମପ୍ରାପ୍ତ କୁକୁର ଆଣିବାକୁ ଯୋଜନା, ଚୟନ ବେଳେ ବେଲଜିଆନ୍ ମାଲିନୋଷ୍ କୁକୁରକୁ ଦିଆଯିବ ପ୍ରାଧାନ୍ୟ।